ସେମାନେ ଗଲଗଥା ନାମକ ସ୍ଥାନ, ଅର୍ଥାତ୍ ଯାହାକୁ କପାଳ ସ୍ଥଳ ବୋଲି କହନ୍ତି, ସେଠାରେ ଉପସ୍ଥିତ ହେଲେ। ଆଉ ସେମାନେ ଯୀଶୁଙ୍କୁ ପିତମିଶ୍ରିତ ଦ୍ରାକ୍ଷାରସ ପିଇବାକୁ ଦେଲେ, ମାତ୍ର ସେ ତାହା ଆସ୍ୱାଦନ କରି ପିଇବାକୁ ଇଚ୍ଛା କଲେନି। ଆଉ ସେମାନେ ଯୀଶୁଙ୍କୁ ସେହି ଦୁଷ୍କର୍ମକାରୀମାନଙ୍କ ସହିତ କ୍ରୁଶରେ ଚଢ଼େଇଲେ, ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ। ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତିନି। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲା ଉତ୍ତାରେ ତାହାଙ୍କ ବସ୍ତ୍ର ଘେନି ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଏକ ଏକ ଭାଗ। ଆଉ ସେମାନେ ତାହାଙ୍କ ଅଙ୍ଗରକ୍ଷା ମଧ୍ୟ ନେଲେ। ସେହି ଅଙ୍ଗରକ୍ଷା ସିଲାଇ ନ ହୋଇ ଉପରୁ ତଳ ଯାଇ ସମୁଦାୟ ବୁଣା ହୋଇଥିଲା। ସେମାନେ ପରସ୍ପର କହିଲେ, ଏହାକୁ ଚିରିବାନି, କିନ୍ତୁ ଏଇଟା କାହାର ହେବ ସେଥିପାଇଁ ଗୁଲିବାଟ କରିବା। ଯେପରି ଧର୍ମଶାସ୍ତ୍ରରେ ଏହି ବାକ୍ୟ ସଫଳ ହୁଏ, ସେମାନେ ଆପଣ ଆପଣା ମଧ୍ୟରେ ମୋର ବସ୍ତ୍ର ଭାଗ କଲେ, ପୁଣି ମୋର ଅଙ୍ଗରକ୍ଷା ନିମନ୍ତେ ଗୁଲିବାଣ୍ଟ କଲେ। ତେଣୁ ସୈନ୍ୟମାନେ ଏହାସବୁ କଲେ। ଯେତେବେଳେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼େଇଲେ, ସେତେବେଳେ ଦିନ 9 ବାଜିଥିଲା। ପିଲା ତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗେଇଦେଲେ। ସେଥିରେ ଲେଖାଥିଲା, ନାଜରିତୀୟ ଯୀଶୁ, ଜିହୁଦୀମାନଙ୍କ ରାଜା। ଜିହୁଦୀମାନଙ୍କ ମଧ୍ୟରୁ ଅନେକ ଏହି ଅଭିଯୋଗ ପତ୍ର ପାଠ କଲେ, କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା ତାହା ନଗରର ନିକଟରେ ଥିଲା। ପୁଣି ସେହି ପତ୍ର ଏବ୍ରି, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ତେଣୁ ଯିହୁଦୀମାନଙ୍କର ପ୍ରଧାନ ଯାଜକମାନେ ପିଲାତଙ୍କୁ କହିଲେ, ଯିହୁଦୀମାନଙ୍କର ରାଜା ବୋଲି ନ ଲେଖି ବରଂ ମୁଁ ଯିହୁଦୀମାନଙ୍କର ରାଜା ବୋଲି ସେ କହିଲା, ଏହା ଲେଖନ୍ତୁ। ପିଲା ତ ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଛୁ ତାହା ଲେଖିଦେଇଛୁ।